ମୋ ନା ରଜ ମୁଣ୍ଡରେ ଓଢ଼ଣୀ ଆଖିରେ ଲାଜ ସୁହାଗ ସିନ୍ଦୁର ମୋର ସଜ ସାନଙ୍କୁ ସରଦା ବଡ଼େ ସୁନମାନ ଚାଲନ୍ତୁ ଆଜି ରାନ୍ଧିବା ଦେଶୀ ଚିକେନ। ସେଥିପାଇଁ ଯୋଗାଡ଼ି ନେବା ସବୁ ସାମାନ। ଲୁଣ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରିବା ଚିକେନ। ରେଷ୍ଟ ପାଇଁ ଛାଡ଼ିଦେବା ଲଗେଇ ଦେଇ ଢକ୍କନ। ଏବେ ଚାଲନ୍ତୁ ବାଟିବା ବାଟଣ। ପିଆଜ ଲଙ୍କା ସସ୍ ଅଦା ରସୁଣକୁ ଏକାଠି ପକେଇ ବାଟିବା ବାଟଣ। ଗ୍ୟାସରେ କଢ଼େଇ ବସେଇବା ଆଣ ସେଥିରେ ଦେଇଦେବା ସୋରିଷ ତେଲ ଚିନିକୁ ଦେଇ କରିବା କ୍ୟାରେମେଲାଇଜ୍ ହେଲା ପରେ ଦେବା ଗୋଟା ଗରମ ମସଲାର ଫୁଟଣ। ଏବେ ସେଥିରେ ପକେଇ ଦେବା ବାଟଣ। ସେ ପର୍ଯ୍ୟନ୍ତ ଭାଜନ୍ତୁ ଯେ ପର୍ଯ୍ୟନ୍ତ କଞ୍ଚା ଗନ୍ଧ ନ ଯାଇଛି ବାଟଣରୁ। ଏବେ ହଳଦୀ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଚିକେନ ମସଲା ଗୁଣ୍ଡ ଗରମ ମସଲା ଗୁଣ୍ଡ ସବୁ ଗୁଣ୍ଡ ମସଲା ଆଣ ସ୍ୱାଦ ଅନୁସାରେ ଦିଅ ଲୁଣ। ତାପରେ ଦେବା ପାଣି। ଏତିକିରେ କୋବି ହେଇଗଲେ ବାଟ ବଣା କ'ଣ ଲେଖିବେ ପୁରା ପଡ଼ୁନି ଜଣା। ହଉ ଚାଲନ୍ତୁ ଆମେ ରାନ୍ଧିବା ଆଉ। ମସଲା କଷି ହେଲା ପରେ ଚିକେନ ପକାଇଦେବା। ତାପରେ ଘୋଡ଼ଣୀ ଘୋଡ଼େଇ କୁକ୍ ହେବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଘୋଡ଼ଣୀ କାଢ଼ିଦେବା। କିଛି ସମୟ କୁକ୍ ହେଲା ପରେ ଦେଖୁଥିବେ ଏଥିରୁ ପାଣି ବାହାରୁଛି। ଏଇ ପାଣି ଚିକେନରୁ ବାହାରୁଛି। ଏଇ ପାଣିକୁ ଡ୍ରାଏ କରି ନେବା କାହିଁକିନା ଏଇଟା ଆଇଁଷା ପାଣି। ଏବେ ଦେଖିପାରୁଥିବେ ଚିକେନ ପୁରା କଷି ହେଇଯାଇଛି। ଏକ୍ସଟ୍ରା ଗ୍ରେଭି ପାଇଁ ଗରମ ପାଣି ଆଡ଼୍ କରିବା। କିଛି ସମୟ ଫୁଟିଗଲା ପରେ ପ୍ରେସର କୁକରରେ ଦେଇ କଭର କରିକି କୁକ୍ କରିବା। 4ଟା ହୁଇସିଲ୍ ହେଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ପ୍ରେସର ବାହାରିବା ପାଇଁ ୱେଟ୍ କରିବା। ପ୍ରେସର ବାହାରି ଯାଇଛି। ଏବେ ଖବର ଖୋଲିବା। ତ ଫାଇନାଲି ଟେଷ୍ଟି ଚିକେନ ଝୋଳ ରେଡ଼ି ହେଇଗଲା। ଏବେ ୟାକୁ ଭାତ କିମ୍ବା ରୁଟି ସହ ପରସିବା। ମୋ ଚ୍ୟାନେଲଟି ମୁଁ ନୂଆ ଆରମ୍ଭ କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲଟିକୁ ଲାଇକ୍ ସେୟାର ବି କରିଦେବେ ଏବଂ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।